କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଉଚିତ, କାହିଁକି ନା କୁହାଯାଇଥିବା ଶବ୍ଦ କେବଳ କ୍ଷମା କରାଯାଇପାରେ କିନ୍ତୁ କେବେ ଭୁଲା ଯାଇପାରେ ନାହିଁ। ପଞ୍ଚଭୂତ ନେଇ ଗଢ଼ାଏ ଶରୀର, ପାଞ୍ଚ ମନରୁ 25, ପ୍ରକୃତି ବ୍ୟାପିଛି ବାହ୍ୟ ଓ ଅନ୍ତର, କିଛି ଗୁଣ କିଛି ଦୋଷ। ପ୍ରେମ ସମସ୍ତଙ୍କ ଜୀବନରେ ଆଶୀର୍ବାଦ ସଦୃଶ ହୋଇନଥାଏ, କାହା ଜୀବନକୁ ଅଭିଶାପ ହୋଇ ବି ଆସିଥାଏ। ଝିଅ ମାନଙ୍କର ପୁଅ ସାଙ୍ଗ ଥିଲେ କୌଣସି ଝିଅ ଚରିତ୍ରହୀନ ହୁଏ ନାହିଁ। ବିପଦରେ ସର୍ବପ୍ରଥମେ ଗୋଟିଏ ପୁଅ ସାଙ୍ଗ ଆଗେଇ ଆସେ। ଅନ୍ୟକୁ ସାହାଯ୍ୟ କଲାବେଳେ ମନରେ ଯେମିତି ଭାବନା ଆସୁଛି ଯେ ମୁଁ ସାହାଯ୍ୟ କରିଛି, ମୋତେ ବି କିଏ ସାହାଯ୍ୟ କରିବ। ସେହିପରି ଅନ୍ୟର ଅମଙ୍ଗଳ ଚିନ୍ତା କଲାବେଳେ ବି ଭାବନ୍ତୁ କି ମୁଁ ଆଉ କାହାର ଅମଙ୍ଗଳ ଚିନ୍ତା କରିଛି ମାନେ ମୋର ବି କିଏ ଅମଙ୍ଗଳ ଚିନ୍ତା କରିବ। ଜୀବନରେ ଏମିତି ଜଣେ ମଣିଷ ରହିବା ଜରୁରୀ ଯିଏ ତୁମ କଷ୍ଟକୁ କେବଳ ଶବ୍ଦରେ ନୁହେଁ ମନରୁ ଅନୁଭବ କରିପାରୁଥିବ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣି ହୁଏ। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ପ୍ରକୃତରେ ବିଧିର ବିଧାନରେ ସବୁକିଛି ଅଜବ ଲାଗୁଛି, କାହିଁକି ନା ଏଠି ସମୟର ଅନୁରାଳରେ ଆବଶ୍ୟକତାଟା ଅଭାବରେ ପରିଣତ ହୋଇଯାଉଛି। ସମୁଦ୍ରରେ ଯେତେ ବି ଚିନି ମିଶାଅ ତାହା କେବେ ମିଠା ହୋଇଯିବ ନାହିଁ। ସେହିଭଳି ସ୍ୱାର୍ଥପର ଲୋକଙ୍କୁ ତୁମେ ଯେତେ ଆଦର କଲେ ବି ସିଏ କେବେ ନିଜର ହୋଇଯିବ ନାହିଁ। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି ଓ ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି ସିଏ ସୁଖ ଶାନ୍ତିରେ ରହିଛି। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ, କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ, କାହିଁକି ନା ଭାବ ପ୍ରବଣତା ହିଁ ସଦା ସର୍ବଦା ବିପଦକୁ ଡାକି ଆଣିଥାଏ।